ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାପି ଦୀପାବଳି ସମସ୍ତଙ୍କୁ। ସକାଳୁ ଉଠି ପ୍ରଥମେ ସମସ୍ତଙ୍କ ପାଇଁ ଚା ବନେଇଲି ଏବଂ ବ୍ରେକଫାଷ୍ଟରେ ମୁଢ଼ି, ମିକ୍ସଚର୍, ଟମାଟୋ, କାକୁଡ଼ି ଗୋଳେଇ ଖାଇଥିଲି। ମୋର ଟିକେ କାମ ଥିବାରୁ ବାହାରକୁ ବାହାରି ଯାଇଥିଲି। ଆଜି ଲଞ୍ଚରେ ଭାତ, ରୁଟି, କୋବି ଆଳୁ ଝୋଳ, ବାଇଗଣ ଭଜା ଖାଇଥିଲି। ଇଭିନିଂରେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହୋଇ ଆଣ୍ଟିଙ୍କ ଘରକୁ ବାହାରି ଯାଇଥିଲି। ସେଠି ଯାଇ ଦେଖିଲା ବେଳକୁ ଗାଡ଼ି ଗୋଟେ ପୂଜା ହେବା ପାଇଁ ଫୁଲହାର ଓ ଆମ୍ବ ଡାଳରେ ସଜା ହେଇଥିଲା। ତାପରେ ଗାଡ଼ି ନେଇ ଅଫିସ୍ ପାଖକୁ ଆସିଥିଲି। ଅଫିସ୍ ପାଖରୁ ମହାରାଜଜୀ ମିଠା ଦୋକାନ ପାଖକୁ ଆସିଥିଲି, କାହିଁକି ସେଠୁ ଆମକୁ କଚୋରି, ସିଙ୍ଗଡ଼ା ଆଉ ଗୋଲାପଜାମୁନ ନେବାର ଥିଲା। ତାକୁ ନେଇ ଅଫିସ୍ ପାଖରେ ପହଞ୍ଚିଲି, କାରଣ ସେଇ ସବୁ ଜିନିଷ ଅଫିସରେ ଦେଲେ ଅଫିସରେ ଲୋକ ଖାଇବା ପାଇଁ ଆସିଥାନ୍ତି। ତାପରେ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ମୁଁ ବେଶୀ ନୁହେଁ, ଜମା ତିନୋଟି ସଟ୍ସ ଆଉ ଚାରୋଟି ରକେଟ୍ ଲଞ୍ଚ କରିଥିଲି। ଏସବୁ କାମ ସାରି ମୁଁ ରାତି ହୋଇଯାଇଥିଲା ଆଉ ଘରକୁ ଫେରି ଆସିଥିଲି। ଆପଣମାନଙ୍କ ଦୀପାବଳି କେମିତି କଟିଲା, କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ।